ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଜେନେରାଲ ବିଷୟରେ ଜାଣିବା। ଆଜିର ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ପଞ୍ଚାୟତ ଅଛି? ସଠିକ୍ ଉତ୍ତରଟି ହେଉଛି 6234ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଅଛି? ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତର ଉଚ୍ଚତା କେତେ? 1672 ମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା କମ୍ ଅଛି? ସଠିକ୍ ଉତ୍ତରଟି ହେଉଛି ଦେଓଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, please like, subscribe and comment କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବ୍ଲକ୍ ଅଛି? ସଠିକ୍ ଉତ୍ତରଟି ହେଉଛି 314ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ଅଧିକ? ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦରେ ଥିବା ମନ୍ଦିରର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି କାଳିଜାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ବ୍ୟାଘ୍ର ଅଭୟାରଣ୍ୟ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ରାଜା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅନନ୍ତ ବର୍ମା ଚୋଡ଼ ଗଙ୍ଗଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ।